Hello everyone, welcome to our channel. ଦେଖ, ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ଉତ୍କର୍ଷ କାର୍ଯ୍ୟକ୍ରମ ଅଛି ଫାଉଣ୍ଡେସନ୍ ଫେଜ୍ର 2025-26 ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବହି ଦିଆହେଇଛି, ସେଥିରେ ଯେଉଁ ସାଇନ୍ସ ପାଇଁ, ମ୍ୟାଥମେଟିକ୍ସ ପାଇଁ, ଓଡ଼ିଆ, ଇଂଲିଶ ସବଜେକ୍ଟ ପାଇଁ ଯେଉଁ ଯେଉଁ କରିବାକୁ ପଡ଼ିବ, ସେ ଯାକ ସାର୍ମାନେ କରିବା ପାଇଁ ଦେବେ ତୁମକୁ। ତ ବିଜ୍ଞାନ ସବଜେକ୍ଟ ପାଇଁ ଆମେ ଏ ଭିଡ଼ିଓରେ ଦେଖିବା। ତ ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲରେ, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ହେଇପାରିବ ଏଇଟା, କାହିଁକିନା ଏଇ ଚ୍ୟାନେଲରେ ପୂର୍ବରୁ ଆମର ଜିଜ୍ଞାସା ପାଇଁ, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ ସବୁ ସବଜେକ୍ଟ ପାଇଁ ତୁମର ଯେଉଁ ପ୍ରୋଜେକ୍ଟ ବନେଇବାକୁ ପଡ଼ିବ, ସେଇ ଯାକର ଭିଡ଼ିଓ ବି ଅଛି। ଚାଲ, ଡେରି ନ କରି ଷ୍ଟାର୍ଟ କରିବା ଆମର ଉତ୍କର୍ଷର ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟାକି ସାଇନ୍ସ ସବଜେକ୍ଟ ପାଇଁ। ତ ପ୍ରଥମେ ଦେଖ କ'ଣ ଦିଆହେଇଛି ପ୍ରଶ୍ନ। କାର୍ଯ୍ୟ ଫର୍ଦ୍ଦ କରେ ଦିଆହେଇଛି ତୁମର, ତୁମେ ଶ୍ରେଣୀ ଭିତରେ କିମ୍ବା ବାହାରେ ଦେଖୁଥିବା 20ଟି ପଦାର୍ଥର ତାଲିକା କର। ସେଗୁଡ଼ିକ କଠିନ, ତରଳ, ଗ୍ୟାସୀୟ ଆକାରରେ ସାରଣୀବଦ୍ଧ କର। ତାମାନେ କ'ଣ? ତୁମେ ଯେଉଁ ଶ୍ରେଣୀରେ ଯେତେ ସବୁ ପଦାର୍ଥ ଯାକ ଦେଖୁଛ, ସେମାନଙ୍କର ନାଁ ଲେଖିବା ପାଇଁ କୁହାହେଇଛି ଏଠି। ବସ୍ତୁର ନାମ ଏଠି ଖାଲି ଥିଲା, ଏଠି କ'ଣ ଲେଖିବ? ଚକ୍, ଡଷ୍ଟର, କଳାପଟା, କବାଟ, ଝରକା, ଟେବୁଲ, ବହି, ଖାତା, କଲମ, ଚୌକି। ନେକ୍ସଟ, ଜ୍ୟାମିତି ବାକ୍ସ, ପେନସିଲ୍, ବ୍ୟାଗ୍, ଖଟ, ପାଣି, ତେଲ, ସରବତ, ଧୂପକାଠି ଧୂଆଁ। ତାପରେ କ'ଣ? ମୋଟର ଗାଡ଼ି ଧୂଆଁ, ମଶା ଧୂପ ଧୂଆଁ। ତ 20ଟି ପଦାର୍ଥର ନାଁ ତୁମେ ଲେଖିଦେଇଛ ବା ବସ୍ତୁର ନାଁ ଲେଖିଦେଇଛ। ନେକ୍ସଟ, ସେଇ ବସ୍ତୁମାନଙ୍କୁ କଠିନ, ତରଳ ଓ ଗ୍ୟାସୀୟ ଭାବରେ ଶ୍ରେଣୀବଦ୍ଧ କରିବା ପାଇଁ କୁହାହେଇଛି। ତ କଠିନ ତଳେ ଦେଖ ଦିଆହେଇଛି ଆମର କ'ଣ କ'ଣ ନା ଚକ୍, ଡଷ୍ଟର, କଲାପଟା, କବାଟ, ଝରକା, ଚୌକି, ଟେବୁଲ, ବହି, ଖାତା, କଲମ। ନେକ୍ସଟ, ତରଳ ତଳେ କ'ଣ କ'ଣ ଦିଆହେଇଛି ଦେଖ, ଏସବୁ ଲେଖିପାରିବ, ପାଣି, ତେଲ, ସରବତ। ଗ୍ୟାସ୍ ତଳେ ଦେଖ, ଧୂପକାଠି ଧୂଆଁ, ମଟର ଗାଡ଼ି ଧୂଆଁ, ମଶା ଧୂପ ଧୂଆଁ। ଓକେ, ନେକ୍ସଟ କ'ଣ ଦିଆହେଇଛି ଦେଖ, ବିନ୍ଦୁ ଦ୍ୱାରା ଚିତ୍ର ଅଙ୍କନ କରି ପ୍ରତ୍ୟେକ ଅବସ୍ଥାର କଣିକା ଗୁଡ଼ିକର ବିନ୍ୟାସ ଦର୍ଶାଅ। ବିନ୍ଦୁ ଦ୍ୱାରା ତୁମର ପ୍ରତ୍ୟେକ ପଦାର୍ଥର, ତୁମର ଯେମିତି ଅଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ନାଇନ୍ଥ କ୍ଲାସ୍ର ପ୍ରଥମ ଚାପ୍ଟର, ତ ସେଇଠୁ ଆସିଛି ଏଇସବୁ ପାଠ ଯାକ। ତ ତୁମର କଠିନ ଯେଉଁ ଅଛି, କଠିନରେ କ'ଣ ଅଛି ଦେଖ, କଣିକା ଯାକ ପୁରା ପାଖାପାଖି ଥିବ। ଦେଖ, ପୁରା ଲଗାଲଗି ହେଇକିନା ଅଛି ନା ନାହିଁ? କଣିକା ଯାକ ପୁରା ପାଖାପାଖି ଲଗାଲଗି ହେଇକିନା ଥିବ। କିନ୍ତୁ ଏଇଠି ଯେଉଁ ଚିତ୍ରଟା ବନେଇବ ତୁମେ, ଏଇ କେଉଁ ଜାଗାରେ ନା ଏଇ ଜାଗାରେ ଯେଉଁ ଚିତ୍ର ବନେଇବ, ଟିକେ ଦୂରକୁ ବନେଇବ କଣିକା ଯାକ। ଓକେ, ତାକୁ କ'ଣ କୁହାଯାଏ? ତରଳ। ଓକେ, ଆଉ ତୁମେ ପଢ଼ିଛ ଗ୍ୟାସ୍ରେ କ'ଣ ହୁଏ? କଣିକାମାନଙ୍କ ଭିତରେ ବିଲକୁଲ ତୁମର ଆକର୍ଷଣ ନଥାଏ, ତାମାନେ ବହୁତ ଦୂରରେ ଦୂରରେ ଥାଏ କଣିକା ଯାକ ଆଉ ଫଙ୍କା ସ୍ଥାନ ବେଶୀ ଥାଏ। ଏଇଟା ହେଉଛି ଗ୍ୟାସ୍। ତ କଣିକା ବା ତୁମର ବିନ୍ଦୁ, ବିନ୍ଦୁ ଚିତ୍ର ଦ୍ୱାରା, ବିନ୍ଦୁ ଦ୍ୱାରା ତୁମେ ଚିତ୍ର ଅଙ୍କନ କରି ଦେଖେଇଲ କଠିନରେ କେମିତି ଥାଏ କଣିକା ଯାକ, ତରଳରେ କେମିତି ଥାଏ କଣିକା ଯାକ ଏବଂ ଗ୍ୟାସ୍ରେ କେମିତି ଥାଏ କଣିକା ଯାକ। ନେକ୍ସଟ ଦେଖ, ନେକ୍ସଟ ହେଉଛି କାର୍ଯ୍ୟଫର୍ଦ୍ଦ ତୁମର 1ର ଖ। ଓକେ, କାର୍ଯ୍ୟଫର୍ଦ୍ଦ 1ର ଖକୁ ଦେଖ, ଏଠି କ'ଣ ଦିଆହେଇଛି ଦେଖ। ତୁମର କାର୍ଯ୍ୟଫର୍ଦ୍ଦ 1ର ଖକୁ ଦେଖ। ଦେଖ, ନେକ୍ସଟ ଷ୍ଟାର୍ଟ କରିବା କାର୍ଯ୍ୟଫର୍ଦ୍ଦ 1ର ଖ। ଓକେ, ଏଠି କ'ଣ ଦିଆହେଇଛି ଦେଖ, ତୁମର ପଦାର୍ଥ 3ଟି ଅବସ୍ଥାର ନାମ କ'ଣ? ନେକ୍ସଟ, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ତୁମେ ଜାଣିଛ ପଦାର୍ଥର 3ଟି ଅବସ୍ଥା ହେଲା କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ ଲେଖିଦେଇଛ। ନେକ୍ସଟ, କଠିନର 2ଟି ଉଦାହରଣ ହେଲା କାଠ ଆଉ ମାଟି। ତରଳର 2ଟି ଉଦାହରଣ ହେଲା ପାଣି, କିରୋସିନ। ନେକ୍ସଟ, ଗ୍ୟାସୀୟର 2ଟି ଉଦାହରଣ ହେଲା ବାୟୁ, ଧୂଆଁ। ତାପରେ ଦେଖ ଖ ନମ୍ବର କ'ଣ ଦିଆହେଇଛି, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ କେଉଁ କେଉଁ କାରକ ଦାୟୀ? ମନେ ରଖ, ତାପ ଓ ଚାପ ଦାୟୀ। ତୁମେ ପଢ଼ିଛ, ଫାର୍ଷ୍ଟ ଚାପ୍ଟରରେ ଅଛି ସାଇନ୍ସର। ନେକ୍ସଟ, 3 ନମ୍ବରର ଆନ୍ସର୍ କ'ଣ ହେବ ଦେଖ, ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ଅତି ସହଜରେ ଗତି କରନ୍ତି? ତ ମନେ ରଖିଥାଅ, ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କଣିକା ଯାକ ଅତି ସହଜରେ ଗତି କରିଥାନ୍ତି। ପଦାର୍ଥର କେଉଁ ଅବସ୍ଥା ପତ୍ରର ପାତ୍ରର ଆକାର ଧାରଣ କରେ? ନା, ତରଳ ଓ ଗ୍ୟାସୀୟ ଅବସ୍ଥା ପାତ୍ରର ଆକାର ଧାରଣ କରେ। ମେନଲି ତରଳ ହେଇଥାଏ, ତ ଗ୍ୟାସୀୟ ବି ହେଇପାରିବ, ମନେ ରଖିଥାଅ। ନେକ୍ସଟ, ତରଳ ପଦାର୍ଥ କଣିକା ଗୁଡ଼ିକ ବିଷୟରେ ବର୍ଣ୍ଣନା କର। କ'ଣ କୁହାଯାଇଛି ଦେଖ। କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତା ସମାନ ସାମାନ୍ୟ ଅଧିକ। ନେକ୍ସଟ, ଏଇଟା ସାମାନ୍ୟ କରିବ। ନେକ୍ସଟ ହେଉଛି, ତେଣୁ ସେମାନଙ୍କର ମଧ୍ୟରେ ଥିବା ଆକର୍ଷଣ ବଳ କମ୍। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ। ସ୍ତମ୍ଭ ମିଳାଅ। ଦେଖ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି ତମର। ଫାର୍ଷ୍ଟ ପଏଣ୍ଟ କ'ଣ ଦିଆଯାଇଛି? ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା, ସିଏ ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଘନୀଭବନ। ନେକ୍ସଟ, ତରଳ ଗ୍ୟାସୀୟ ପାଣି ପରିଣତ ହେବା, ତରଳ ଗ୍ୟାସୀୟରେ ପରିଣତ ହେବା, ଏଇଟା ହେଉଛି ବାଷ୍ପୀଭବନ। ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା, ଏଇ ପ୍ରକ୍ରିୟାକୁ ହିମନ। ନେକ୍ସଟ, କଠିନ ତରଳରେ ପରିଣତ ହେବା, ତାକୁ କ'ଣ କୁହାଯାଏ? ଗଳନ। ତ ଏସବୁ ଆନ୍ସର୍ ଠିକ୍ କରିବ। ନେକ୍ସଟ ହେଉଛି 7 ନମ୍ବର କ୍ୱେଶ୍ଚନ୍ ଦେଖ। ନିମ୍ନ ଚିତ୍ରରେ ପ୍ରଦର୍ଶିତ ପଦାର୍ଥର ଅବସ୍ଥା ଗୁଡ଼ିକ ଚିହ୍ନଟ କର। ତ ଆମେ ଜାଣିଛେ, ଗ୍ୟାସ୍ରେ କ'ଣ ହେଇଥାଏ ନା କଣିକା ଯାକ ବହୁତ ଦୂରରେ ଥାଏ। ତ ଏଇ ଟାଇପ୍ର କଣିକା ବନା ହେଇଛି, ମାନେ ଆମେ ଏଇଠି ଆନ୍ସର୍ କ'ଣ ଲେଖିବା? ଗ୍ୟାସ୍ ଲେଖିବା। ନେକ୍ସଟ, କଣିକା ଯାକ ଟିକେ ପାଖାପାଖି ପଳେଇ ଆସିଛି ଗ୍ୟାସ୍ ତୁଳନାରେ, ଗ୍ୟାସ୍ ଅପେକ୍ଷା, ତ ଏମାନଙ୍କୁ କ'ଣ ନା ଦେବା? ତରଳ। ଦେଖ, କଣିକା ଯାକ ପୁରା ଲଗାଲଗି ହେଇକିନା ଅଛି, ପୁରା ପାଖାପାଖି ଅଛି, ତ ଏମାନଙ୍କୁ କ'ଣ ନା ଦେବା? କଠିନ। ନେକ୍ସଟ ଦେଖ, କାର୍ଯ୍ୟଫର୍ଦ୍ଦ 2ର କ କୁ ଦେଖ ନା। କାର୍ଯ୍ୟଫର୍ଦ୍ଦ 2ର କରେ ଦିଆହେଇଛି, ଡ୍ୟାସ୍ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ଖୁନ୍ଦାଖୁନ୍ଦି ହୋଇ ରହିଥାନ୍ତି। ଆମେ ଜାଣିଛେ କଠିନ ଅବସ୍ଥାରେ। ସେଥିପାଇଁ ଡ୍ୟାସ୍ ପଦାର୍ଥର ଏକ ଡ୍ୟାସ୍ ଆକାର ଅଛି। ନା, କଠିନ ପଦାର୍ଥର ଡ୍ୟାସ୍ରେ ଲେଖିବ ନା, ନିର୍ଦ୍ଦିଷ୍ଟ ଆକାର ଅଛି। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ଡ୍ୟାସ୍ରେ ପରିଣତ ହୁଏ। ନା, ତରଳରେ ପରିଣତ ହୁଏ। କଠିନ ଜଳକୁ ଡ୍ୟାସ୍ କହନ୍ତି। ମନେ ରଖିବ, ବରଫ କହନ୍ତି। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ଡ୍ୟାସ୍ ଅବସ୍ଥାରୁ ଡ୍ୟାସ୍ ଅବସ୍ଥାକୁ ପରିବର୍ତ୍ତନ ହୁଏ। ତୁମେ ଜାଣିଛ, ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ। ନେକ୍ସଟ, ତୁମେ ପଦାର୍ଥର ଏହି ତିନି ପ୍ରକାରର ଅବସ୍ଥାକୁ ଡ୍ୟାସ୍ ଚକ୍ରରେ ଦେଖିପାରିବ। ନା, ଅନ୍ତଃ ରୂପାନ୍ତରଣ, ମାନେ ଗୋଟେରୁ ଆଉ ଗୋଟେ ଜିନିଷରେ ପରିବର୍ତ୍ତନ ହେଉଛି, ସେଥିପାଇଁ ତାକୁ କୁହାଯାଏ ଅନ୍ତଃ ରୂପାନ୍ତରଣ, ମାନେ ପରିବର୍ତ୍ତନ ଘଟିବ ଭିତରେ ଭିତରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ। ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ତାର ଅବସ୍ଥା ଅନୁଯାୟୀ ବର୍ଗୀକରଣ କର। ଫାର୍ଷ୍ଟ ଦିଆଯାଇଛି ଲୁହା କଣ୍ଟା, ସେ କେଉଁ ଅବସ୍ଥା? କଠିନ ଅବସ୍ଥା। ଚିନି କଠିନ ଅବସ୍ଥା। ନେକ୍ସଟ, ଫଳରସ ତରଳ ଅବସ୍ଥା, ବାୟୁ ଗ୍ୟାସୀୟ ଅବସ୍ଥା, କାଠ କଠିନ ଅବସ୍ଥା। ନେକ୍ସଟ ତମେ କୁହ, ବରଫ କଠିନ ଅବସ୍ଥା। କିରୋସିନ କେଉଁ ଅବସ୍ଥା ଥାଏ? ତରଳ ଅବସ୍ଥାରେ ଥାଏ। ରବର କଠିନ ଅବସ୍ଥାରେ ଥାଏ। ମହୁ ତରଳ ଅବସ୍ଥାରେ ଥାଏ। ଅମ୍ଳଜାନ କେଉଁ ଅବସ୍ଥାରେ ଥାଏ? ଗ୍ୟାସୀୟ ଅବସ୍ଥାରେ ଥାଏ, ଲେଖିପାରିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ। ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପ ଶୋଷଣ କିମ୍ବା ତାପ ନିର୍ଗତ ହେଉଛି, ତାହା ନିମ୍ନରେ ଥିବା ଗାର ଉପରେ ଲେଖ। ବରଫ ଡ୍ୟାସ୍ ଦିଆଯାଇଛି ନା, ଏଠି ବରଫ ତାପ ଶୋଷଣ କରି ଜଳରେ ପରିଣତ ହୁଏ, ଆଉ ତାପ ଶୋଷଣ କରି, ଜଳ ତାପ ଶୋଷଣ କରି କ'ଣ କରେ? ବାଷ୍ପରେ ପରିଣତ ହୁଏ। ନେକ୍ସଟ, ବାଷ୍ପ ତାପ ନିର୍ଗତ କରି ଜଳରେ ପରିଣତ ହୁଏ, ଆଉ ଜଳ ତାପ ନିର୍ଗତ କରି ବରଫରେ ପରିଣତ ହୋଇଥାଏ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ। ଗ୍ୟାସ୍ର କେଉଁ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇ ପାରୁଛି? ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ତରଳ ପଦାର୍ଥ ଧାରକ ପାତ୍ରର ଆକାର ନିଏ, ତେଣୁ ଜାଳେଣୀ ଗ୍ୟାସ୍କୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବେ ରଖାଯାଇ ପାରୁଛି। ନେକ୍ସଟ ପ୍ରଶ୍ନ କ'ଣ ଥିଲା? ପଦାର୍ଥର କେଉଁ ଅବସ୍ଥା ନିଜର ଆକାର ବଜାଇ ରଖେ ଓ କାହିଁକି? ପଦାର୍ଥର କଠିନ ଅବସ୍ଥା ନିଜର ଆକାର ବଜାଇ ରଖେ, କାରଣ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟସ୍ଥାନ କମ୍ ଥାଏ ଓ ଆକର୍ଷଣ ବଳ ସବୁଠାରୁ ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚନ୍ ତୁମର ବହିରେ ଲେଖିପାରିବ ଆନ୍ସର୍। କଠିନ ପଦାର୍ଥ ତରଳରେ ପରିବର୍ତ୍ତନ ହେବା, ଏହାର ଦୁଇଟି ଉଦାହରଣ ହେଉଛି ମହମ ତରଳିବା ଆଉ ବରଫ ଜଳରେ ପରିଣତ ହେବା। ନେକ୍ସଟ ପ୍ରଶ୍ନ ହେଉଛି ତରଳ ପଦାର୍ଥ କଠିନରେ ପରିବର୍ତ୍ତନ ହେବା, ଏଠି ଦୁଇଟା ଉଦାହରଣ ହେଉଛି ଫେଭିକଲ ଅଠା। ନେକ୍ସଟ ହେଉଛି ଜଳ ବରଫ ହେବା। ଗ ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ଦେଖ, ଦୈନନ୍ଦିନ ଜୀବନରେ ବାଷ୍ପୀଭବନର ଦୁଇଟା ଉଦାହରଣ ହେଉଛି କପଡ଼ା ଶୁଖେଇବା, ନେକ୍ସଟ ଭାତ ରାନ୍ଧିବା। ନେକ୍ସଟ କ୍ୱେଶ୍ଚନ୍, ଦୈନନ୍ଦିନ ଜୀବନରେ ଘନୀଭବନ, ଜଳରୁ ବରଫ ତିଆରି କରିବା, ଏହା ଏକ ଉଦାହରଣ କାହାର ନା ଘନୀଭବନର ଉଦାହରଣ। ଯାହା ଯାହା ଆନ୍ସର୍ ଦିଆହେଇଛି ସେ ସେୟା ଲେଖିବ। ନେକ୍ସଟ 2 ନମ୍ବର କାର୍ଯ୍ୟଫର୍ଦ୍ଦ 2ର ଖକୁ ଆମେ ଦେଖିବା। ଦେଖ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ତୁମର ଯେଉଁ ସାର୍ମାନେ ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ ସବୁ ପ୍ରୋଜେକ୍ଟ ଯାକ ବନେଇବା ପାଇଁ କୁହାଯିବ, ପୂର୍ବରୁ ଦେଖିବ ତୁମର ଭଲ କମେଣ୍ଟ କରୁଛନ୍ତି ଭାଇମାନେ, ସବୁ ଲକ୍ଷ ଲକ୍ଷରେ ଯାଇଛି ଭ୍ୟୁଜ୍ ଯାକ ସବୁ ଭିଡ଼ିଓର। ତ ଅଥେଣ୍ଟିକ୍ ଭିଡ଼ିଓ ଯାକ ଅଛି ଚ୍ୟାନେଲରେ, ତୁମେ ଦେଖିପାରିବ ହେଲା। ଆଉ ଏଇ ଯେଉଁ ତୁମର ଏ ଯେଉଁ ଉତ୍କର୍ଷର ଯେତେ ସବୁ କାର୍ଯ୍ୟକ୍ରମ ଅଛି, ସାଇନ୍ସ, ମ୍ୟାଥ୍, ଓଡ଼ିଆ, ଇଂଲିଶ ସବୁର ଗୋଟେ ଗୋଟେ ଭିଡ଼ିଓ ଦିନକ ପରେ ଦିନ ଆସିବ, ଯେଉଁଟା ତୁମ ସ୍କୁଲରେ ଯେଉଁ ଦିନ କରିବା ପାଇଁ କୁହାହେବ ସେଇଦିନ ସେ ପାଠ ପଳେଇ ଆସିବ। ଓକେ, ନେକ୍ସଟ ହେଲା ଦେଖ, ପଦାର୍ଥର ସ୍ଥାନ ଅଧିକାର କରେ। ପଦାର୍ଥ ସ୍ଥାନ ଅଧିକାର କରେ, ଏହା ପରୀକ୍ଷା ମାଧ୍ୟମରେ ବୁଝାଇବା ପାଇଁ କୁହାଯାଇଛି। ଉଦ୍ଦେଶ୍ୟ କ'ଣ ଦେଖ, ପଦାର୍ଥ ସ୍ଥାନ ଅଧିକାର କରେ। ଶିକ୍ଷଣ ସାମଗ୍ରୀ କ'ଣ, ଖଣ୍ଡେ ପଥର, କାଗଜ ଗ୍ଲାସ୍ ଓ ଜଳ ନେଇଯିବ। ପଦ୍ଧତି କ'ଣ ନା, ପଦ୍ଧତିରେ ଲେଖା ହେଇଛି ଦେଖ, ସେଇ ଖଣ୍ଡେ ପଥର ନିଆଯାଉ, ଗୋଟିଏ କାଚ ଗ୍ଲାସ୍ରେ ଜଳ ନେଇ ଏ ଗ୍ଲାସ୍ ବାହାର ପଟେ ଗୋଟିଏ ଦାଗ ଦେଇଦିଅ। ଏ କାଚ ଗ୍ଲାସ୍ରେ ପାଣି ନେଇକରି ତା ବାହାର ପଟରେ ସେଇଠୁ ଗୋଟେ ଦାଗ ଦେଇଦିଅ, ଯେତିକି ଦୂର ପାଣି ଅଛି ହେଲା। ତାପରେ କ'ଣ କରିବ ଦେଖ, ଜଳ ଉପରେ ସ୍ତରକୁ ଚିହ୍ନଟ କର। ସ୍ତରକୁ ଚିହ୍ନଟ କରିଛ ତୁମେ। ନେକ୍ସଟ ପଥର ଖଣ୍ଡକୁ ଧୀରେ ଧୀରେ ଗ୍ଲାସ୍ ଭିତରେ ଥିବା ପାଣିରେ ବୁଡ଼େଇ ଦିଅ। ଗୋଟେ ପଥର ଖଣ୍ଡକୁ ଦଉଡ଼ିରେ ବାନ୍ଧି ତା ଭିତରେ ବୁଡ଼େଇ ଦିଅ ପାଣି ଭିତରେ। ତାପରେ ପର୍ଯ୍ୟବେକ୍ଷଣରେ କ'ଣ ଦେଖୁଛ, ଜଳ ସ୍ତରରେ ଅଳ୍ପ ବୃଦ୍ଧି ଘଟୁଛି। ଦେଖିବ ଏଇ ଜଳଟା ପଥର ପଶୁ ପଶୁ ସେ ଟିକେ ଉପର ଯାଏ ପଳେଇ ଆସିବ। ଓକେ, ନେକ୍ସଟ କ'ଣ ଦିଆହେଇଛି ଦେଖ, ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ପଦାର୍ଥ କିଛି ସ୍ଥାନ ଅଧିକାର କରେ। ପ୍ରତ୍ୟେକ ପଦାର୍ଥ, ପଥର ଗୋଟେ ପଦାର୍ଥ, ସେ କିଛିଟା ଜାଗା ଅଧିକାର କଲା, ସେଇଥିପାଇଁ ଏଇ ପାଣି ଯାକ ଉପରେ ପଳେଇ ଆସିଛି, ହଁ ନା ନାଇଁ। ନେକ୍ସଟ ଉପସଂହାରରେ କ'ଣ ଦେଖିଲ, ହଁ ଏଇଟା ଆମେ ଦେଖିଲେ ଯେ କିଛିଟା ସ୍ଥାନ ଅଧିକାର କରିଥାଏ। ନେକ୍ସଟ କାର୍ଯ୍ୟପଦ 3 ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଏତିକି ଥାଉ, thank.